ମୁଁ ଦେବି ଆଉ ରୋଷେଇ କରି ତୁ ଖାଇଦେବା ଆସିକି ଆଉ କଣ ମାଇଲ ନା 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 ଅନିଲ ମାର୍ଗଶିର ମାସ ତୁମ ଦେଇ ପିଣ୍ଡି ମାରା କରିବୁ ନା କଣ ମୁଁ କାହାରି ଘରେ ଓନେ ପାଣି ଟୁପେ ଛୁଏନି ମୁଁ ଜମା ଖାଇବିନି ଯାହା ଖାଏ ମୁଁ ନିଜେ ରୋଷେଇ କରିକି ଖାଏ ମୁଁ ଯାଉଛି ତୁ ପଚାରିଲେ ମୁଁ ରୋଷେଇ କରେ ମାଗି ଖାଇ କରୁଛି ମାର୍ଗଶିର ମାସ ଏଇ ଖବରଦାର କହି ଦଉଛି ମୋ ପୁଅ ବେଲାରେ ଯେ ହାତ ପୁରେଇଥିବ ତମ ଜୀବନ ହାତରେ ଗରମ ପାଣି ଢାଳି ଦେବି ଚିନ୍ତା ନା ଆମ ଘରେ ଖାଇବାକୁ ନାହିଁ ନା କଣ देख तेलको देख तो माँ आमको केमी अपमानित करुच्ची देखु ଆମ ଗଲେ ଅଛି ଖାଇବାକୁ ନାହିଁ आम गल में हांदी हांदी चिकेन ଭାଇ କେତେବେଳେ ବେ ଏ ଟିକୁତ ଭୁଆ ଦାଦା କହିଛି ଆମର ବନଭୋଜି ହବ ଜଙ୍ଗଲ ମତେ ଯୋଉ ଭଲ ଗଛ ଅଛି ଥଣ୍ଡ ଥୋଇଛି ଥିମା ଥଣ୍ଡ ତା ତଳି ପେଟ ତଳକୁ ଯାଇ ପହଞ୍ଚିବୁ ମିଟିଂ ହବ ହେଲା तो अनिल खाती माता बोलो